हेलो नमस्कार जय जगन्नाथ मो रूपा मु स्वागत करिछि मो ओडिया चैनल वेबसाइट ओडिया चैनल को आपण मैंने केमिति अछन्ते होप्स आपण मैंने समस्ते भलरे थिबे एवं घरे सुस्थ थिबे मु आसी छी गोटे नुआ रेसीपी नेकि यदि मो रेसीपी भल लगे बहुत ताले लाइक कर देबे सब्सक्राइब कर देबे सब्सक्राइब पाके थिबा बेल आइकन को दबाई देबे ता पाखे थिबा ऑल नोटिफिकेशन को ऑन कर देबे जहाँ द्वारा मुझे जहाँ भी नुआ नुआ वीडियो अपलोड करले आपण मानक पाखे पहुँच आपण देखिक ही जानपारे मुझे कौन बनेबी मुझे गोटे हेल्दी फुड बनेबी ताला गाजर हलवा गाजर आमर हिमोग्लोबिन को ठीक रखि थाए एवं एतिरे ड्राई फ्रूट जो पकेजी आमर इम्यूनिटी बढ़ाई थाए संपूर्ण रूपे कहवाक गाजर हलवा आमर हेल्थ पे बहुत बेनिफिट आए से मो वीडियो को लास्ट देखंतु एवं यार रेसिपी एवं कुकिंग प्रणाली तार सब आप देखिकी निजे घरे बनातु चलतु देखने आमर गाजर हलवा कौन कौन सामग्री आवश्यक एवं तार कुकिंग प्रणाली देखंतु मुझे 7-8 मीडियम सैज्र गाजर नहीं ग्रेड कर देखो केमी कौ प्रणाली मुझे ग्रेड कर भलसे देखनी आपकी आपण को गाजर हलवा दरकार तार डबल क्वांटिटी आप गाजर ने देखो भलसे देखनी कौन कौन सामग्री एड कर किसी गाजर मुगर धोई ताको तार चोपा को छड़ाई ताको भलसे मुझे ग्रेड कर तापरे मो ड्राई फ्रूट किछि नेछि ड्राई फ्रूट रे किछि काजू आउ किछि आलमंड को छोट छोट काटी करि गेमति नेछि तापरे 5 गुजराती नेछि आपण चाहिले अन्य किछि भी ड्राई फ्रूट एथिरे एड करि परिबे मो एथिरे गुआ घी नेछि आपण जमारु तेल यूज करिबेनि गाजर हलवा रे गुआ घी एड करले बहुत बढ़िया फ्लेवर आसीथाय बहुत भल लगिथाय तापरे मु एथिरे 250-300 ml क्षीर नेछि एवं स्वादनुसारे चीनी नेछि आपण को जेतिकी परिमाण रो मीठा आवश्यक अछि आपण सेथिरे चीनी एड करिबे चालन तो वर्तमान देखिनेबा हमर गाजर हलवा रेसिपी रो कुकिंग प्रणाली बर्तमान मु गोटे कड़ई नहीं कड़ई को गैस को ऑन करके कड़ई से बसे नहीं कड़ई गरम हो सारे प्राय मुझे 3-4 टी स्पून वैगी एड कर आपत क्वांटिटी अनुसार नहीं अनुसार आप घी एड करेंगे एथिरे गाजर हलवे टी घी अधिक लगी थाए घी को चार स्प्रेड कर एवं टिके हल्का गरम हो सारापर घी गैस राल को मीडियम रखिदेवि बर्तमान मुझे ग्रिट कर गाजर को एड करदेवि देखो तो फ्रेंड्स मु गाजर को एड करदेली बर्तमान मन रखीदे आपण मानक जी गाजर हलवा दरकार तार डबल क्वांटिटी आप गाजर करेंगे गाजर ने देखो गुआ घी भलसे मो गाजर ग्रिल कर गाजर को भलसे गोली नौ प्राय 15-20 मिनट एमती 2-3 मिनट छड़ा छड़ा आम आम गाजर को भलसे एमती गांटी नौ देखो भलसे जो पर्यंत आम गाजर पानी बाहरी शुखी न आसी गाजर तार क्वांटिटी नाम गाजर को आम भलसे घंटे प्राय 15-20 मिनट आम को लगी थाए देखो मोर अलरेडी हो गला मोर गाजर भी भल से कुक हो देखो मो गाजर पा सुखी आसानी जी गाजर नहीं तार हाफ हो गला
ଚେକ୍ କରି ନିଅନ୍ତି ଭଲସେ ମୋର କେଉଁ ଟାଇପ୍ର ମୋର ଗାଜର କୁକୁଡ଼ି ସରିଲାଣି। ବର୍ତ୍ତମାନ ଆମର ରଖିଥିବା କ୍ଷୀରକୁ ମୁଁ ଏଠି ରେଟ୍ କରିଦେବି। ମୁଁ ପ୍ରାୟ 250 ml 300 ml ମୁଁ ଏଠି କ୍ଷୀର ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ରଖିଛନ୍ତି ତା ଅନୁସାରେ ଆପଣ କ୍ଷୀର ଏଡ୍ କରିବେ। ଦେଖନ୍ତୁ ମୁଁ ଏଠି 250 ରୁ 300 ml କ୍ଷୀରକୁ ଏଡ୍ କରୁଛି। ଏମିତି ଆମେ ଘାଣ୍ଟି ନେବା ପୁଣି 15 ମିନିଟ୍, ପ୍ରାୟ 10 ରୁ 15 ମିନିଟ୍ ଏମିତି ଘାଣ୍ଟି ନେବା ଯେଉଁ ପର୍ଯ୍ୟନ୍ତ ଆମ କ୍ଷୀର ଶୁଖିକି ଆମର ଗାଜର ଗାଜର ନ ରହି ଆସିଛି ସେଇ ପର୍ଯ୍ୟନ୍ତ ଆମେ ଭଲସେ ଘାଣ୍ଟି ନେଉଥିବା। ଦେଖନ୍ତୁ ମୋର କ୍ଷୀର କମି ଆସିଲାଣି ଏବଂ ଆମ ଗାଜରରେ ଅବଜର୍ଭ କରି ଆସିଲାଣି ଆମ କ୍ଷୀର। ପ୍ରାୟ 10 ରୁ 15 ମିନିଟ୍ ଏମିତି ଲାଗିଥାଏ। ଗ୍ୟାସ୍ ରାଞ୍ଚକୁ ମିଡ଼ିୟମ୍ ହିଁ ରଖିବେ। ଆମର ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆମର ଗ୍ୟାସ୍ ରାଞ୍ଚକୁ ମିଡ଼ିୟମ୍ ହିଁ ରଖିବା। ଅଧିକା ଜଳ ଜମା କରିବନି ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖିନିଅନ୍ତୁ ମୋର ଗାଜରରୁ କ୍ଷୀର ଶୁଖି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଗୁଜୁରାତି ଯେଉଁ ଗୁଜୁରାତି ନେଇଥିଲି ତାକୁ ମୁଁ ଗୁଣ୍ଡ କରି ନେଇଛି ତାକୁ ମୁଁ ଏଡ୍ କରିଦେବି। ଗୁଜୁରାତିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆମ ଗାଜର ହାଲୁଆରେ। ଦେଖନ୍ତୁ ମୋ ଜାରିରେ ସ୍ପ୍ରେଡ୍ କରିକି ତାକୁ ମୁଁ ଏଡ୍ କରି ନେଉଛି। ତାପରେ 2 ରୁ 3 ମିନିଟ୍ ଏମିତି ଘାଣ୍ଟି ନେବା ଯେମିତି ତା'ର ଫ୍ଲେଭର ଚାରିଆଡ଼େ ନ ଆସିଛି। 2 ରୁ 3 ମିନିଟ୍ ଏମିତି ଘାଣ୍ଟି ନେବା। ତାପରେ ଆମେ ଚିନିକୁ ଏଡ୍ କରିଦେବା। ଚିନି ଆପଣ ଯେତିକି ମିଠା ଖାଉଛନ୍ତି ତା ଅନୁସାରେ ତା'ର କ୍ୱାଣ୍ଟିଟି ଓ ଟେଷ୍ଟ ଅନୁସାରେ ଆପଣ ଚିନି ଏଡ୍ କରିବେ। ମୁଁ ଏଥିରେ ପ୍ରାୟ 7 ରୁ 8 ଟିସ୍ପୁନ୍ ଚିନି ନେଇଥିଲି। ବର୍ତ୍ତମାନ ମୁଁ ଏଥିରେ 5 ରୁ 6 ଟିସ୍ପୁନ୍ ଏଥିରେ ଚିନି ଏଡ୍ କରୁଛି। ମୋର ସ୍ୱାଦ ଅନୁସାରେ ମୁଁ ଯେତିକି ମିଠା ଖାଉଛି ଆପଣମାନେ ବି ସେମିତି ୟୁଜ୍ କରିବେ। ଦେଖନ୍ତୁ ମୁଁ ଭଲସେ ଗୋଳି ନେଉଛି। ତାପରେ ମୁଁ ଯେଉଁ ପର୍ଯ୍ୟନ୍ତ ଗୋଳିବି ଦେଖନ୍ତୁ ମୋର ଚିନିରୁ ଆମେ ଚିନି ଯେତେବେଳେ ଏଡ୍ କରିବା ସେଥିରୁ କିଛି ପାଣି ବାହାରି ଆସିଥାଏ ଚିନି ତରଳିକୁ। ଦେଖନ୍ତୁ ଚିନି ଯେତେବେଳେ ତଳେ ମାନେ ଗରମ ହୋଇଯାଏ ସେଥିରୁ ଆମର ଚିନିରୁ ତା'ର ଶିରା ବାହାରି ଆସିଥାଏ। ସେଇ ଶିରା ଆମର ଗାଜର ହାଲୁଆରେ ଭଲସେ ଅବଜର୍ଭ ନ କରିବା ଯାଇ ଆମେ ତାକୁ ଭଲସେ ଘାଣ୍ଟି ନେବା। ପ୍ରାୟ 5 ରୁ 10 ମିନିଟ୍ ଏମିତି ଆମେ ଘାଣ୍ଟି ନେବା। ଦେଖନ୍ତୁ ମୋର ତାପରେ ମୁଁ ରଖିଥିବା ମୋର କିଛି ଡ୍ରାଏ ଫ୍ରୁଟ୍ରେ ମୁଁ କାଜୁ ଆଉ ଆଲମଣ୍ଡ ନେଇଛି ତାକୁ ଏଡ୍ କରିଦେବି। ଆପଣ ଚାହିଁଲେ ଏଥିରେ ଖୁଆ ବି ଏଡ୍ କରିପାରିବେ ଏବଂ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ବି ଏଥିରେ ଏଡ୍ କରିପାରିବେ। କିନ୍ତୁ ମୁଁ ଏଥିରେ ଖାଲି କାଜୁ ଆଉ ଆଲମଣ୍ଡ ୟୁଜ୍ କରୁଛି। ତାପରେ ଭଲସେ ଏମିତି ଘାଣ୍ଟି ନେଉଛି। ପ୍ରାୟ 10 ରୁ 12 ମିନିଟ୍ ଯାଏ ଏମିତି ଘାଣ୍ଟି ନେବା। ତାପରେ ମୁଁ କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଏଡ୍ କରିଦେଲି ଏମିତି ଭଲସେ ଗୁଳି ନେଲି। 5 ରୁ 10 ମିନିଟ୍ ଏମିତି ଆମେ ଘାଣ୍ଟି ନେବା ମିଡ଼ିୟମ୍ ଜଳରେ। ଦେଖନ୍ତୁ ମୋର ଗାଜର ହାଲୁଆ ପ୍ରସ୍ତୁତ ହୋଇଆସିଲାଣି। ଦେଖନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଗାଜରରେ ଆମ ହିମୋଗ୍ଲୋବିନକୁ ବାଲାନ୍ସ ରଖିଥାଏ ଗାଜର ଖାଇବା ଦ୍ୱାରା। ଆଉ ଆମେ ଏଥିରେ ଗୁଆଘି ଏଡ୍ କରିଛେ ଆଉ କିଛି ଡ୍ରାଏ ଫ୍ରୁଟ୍ ଖୁଛେ ଯାହା ଆମ ସ୍ୱାସ୍ଥ୍ୟର ଏବଂ ଆମ ଦେହ ଆମ ବଡ଼ିର ଇମ୍ୟୁନିଟିକୁ ବଢ଼ାଇଥାଏ। ଏବଂ ଆମେ ଏଥିରେ କ୍ଷୀର ଏଡ୍ କରିଛେ ଯାହାଦ୍ୱାରା ଆମକୁ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଦେଇଥାଏ। ଆମେ କହିବାକୁ ଗଲେ ଆମର ଗାଜର ହାଲୁଆ ସମ୍ପୂର୍ଣ୍ଣ ରୂପେ ଗୋଟେ ହେଲ୍ଦି ଫୁଡ଼। ସେଥିପାଇଁ ଆପଣ ନିଶ୍ଚିତ ଭାବେ ମୋ ରେସିପିକୁ ଦେଖି ଆପଣ ନିଜେ ନିଶ୍ଚିତ ରୂପେ ଘରେ ବନେଇକି ଖାଇବେ। ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ କେମିତି ଆପଣ ବନେଇଥିଲେ ତା'ର ଅନୁଭୂତି ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ।
ଦେଖିନିଅନ୍ତୁ ମୋର କେଉଁ ଟାଇପ୍ର ଗାଜର ହାଲୁଆ ବନିଛି। ୟାକୁ ମୁଁ ଗୋଟେ ସର୍ଭିଂ ବଲ୍କୁ କାଢ଼ି ନେବି ଏବଂ ପ୍ଲେଟିଂ କରିନେବି କିଛି କାଜୁ ଆଉ ଆଲମଣ୍ଡ ଦେଇ। ବାଉଲକୁ କାଢ଼ିକି କାଜୁ ଆଉ ଆଲମଣ୍ଡକୁ ଦେଇକି ଭଲସେ ମୁଁ ପ୍ଲେଟିଂ କରିନେଲି। ଦେଖିନିଅନ୍ତୁ ମୋର କେଉଁ ଟାଇପ୍ର ଗାଜର ହାଲୁଆ ଦେଖାଯାଉଛି, ଦେଖାଯାଉଛି ବହୁତ ବଢ଼ିଆ ଆଉ ଟେଷ୍ଟି ବି ବହୁତ ବଢ଼ିଆ ବନିଥିଲା। ଆପଣ ନିଜେ ଘରେ ବନେଇକି ହିଁ ଜାଣିପାରିବେ ମୋର କେମିତି ବନିଥିଲା। ଆପଣ ବନେଇକି ତା'ର ଅନୁଭୂତି ମୋତେ କମେଣ୍ଟ ନିଶ୍ଚୟ ବି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ କହି ରଖୁଛି ବି ଏଠି ମୁଁ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିକି ଏପର୍ଯ୍ୟନ୍ତ ଦେଖୁଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କୌଣସି ଭାବେ ପଇସା ପଡ଼େନି ଏବଂ କମେଣ୍ଟ ମୋତେ ନିଶ୍ଚିତ କରିବେ, ଯାହାଦ୍ୱାରା ମୁଁ ଏମିତି ମୋଟିଭେଟ୍ ହେବି ଆଉ ମୋ ଭିଡ଼ିଓକୁ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ମୋ ଭିଡ଼ିଓକୁ ଦେଖିକି ଏମିତି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ରେସିପି ବନେଇକି ନିଜେ ଘରେ ବନେଇକି ଖାଇପାରିବେ। ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦେଇଦେବେ ଆଉ ତା ଅନ୍ୟ ପଟେ ନୋଟିଫିକେସନ୍ କରିଦେବେ, ଯାହାଦ୍ୱାରା ମୁଁ ଏମିତି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଦେଖିବି ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ମୋର ରାଜନୀତି ପ୍ରୋଡ଼କ୍ଟ ବନିଛି, ଭଲସେ ଦେଖିନିଅନ୍ତୁ, ଦେଖାଯାଉଛି ମୁଁ ବହୁତ ବଢ଼ିଆ। ମୋତେ କହିବି ମୋ ପାର୍ଟିରୁ ଏବେ ପ୍ରାୟ ଆପଣମାନଙ୍କ ପାର୍ଟିରୁ ନିଶ୍ଚୟ ଲାଳ ବାହାରୁଥିବ ଏବଂ ମାଉଥ୍ ୱାଟରିଂ ହେଉଥିବ। ମୋତେ ତ ଏବେ ଖାଇବାକୁ ବହୁତ ଇଚ୍ଛା ହେଲାଣି, ମୁଁ ଯାଉଛି ଖାଇବାକୁ, ଆପଣ ନିଜେ ବି ଘରେ ବନେଇକି ନିଶ୍ଚିତ ଖାଇବେ। ମୋର ପୂର୍ବ ଭିଡ଼ିଓମାନଙ୍କୁ ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ ଗୁଡ଼ିକୁ ଦେଇଦେଇଛି। ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସେ ଲିଙ୍କ ଉପରେ କ୍ଲିକ୍ କରିକି ମୋର ପୁରୁଣା ଭିଡ଼ିଓ ସବୁ ମଧ୍ୟ ଆପଣମାନେ ପାଇପାରିବେ। ମୋ ଭିଡ଼ିଓକୁ ଲାଇଭ୍ ଯାଇ ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୁଁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖି ମୋର ଏମିତି ନୂଆ ନୂଆ ଭିଡ଼ିଓକୁ ମୋର ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ନିଜ ଘରେ ବନେଇକି ଖାଆନ୍ତୁ ଆଉ ତା'ର ଅନୁଭୂତି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଲାଇଭ୍ ଯାଇ ଦେଖିବା ଯୋଗୁଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଲଭ୍ ୟୁ।